ଦୋସ୍ତ, ତଳେ ଯେଉଁ ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ତାର ଡାହାଣ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ନ୍ୟୁଜ୍ ଦେବାକୁ ଯାଉଛି କି ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ, ଯାହାକି ରେଡ଼ମି ନୋଟ୍ 4ର ଫାଟିବା। ଗୋଟିଏ ଲୋକର ପକେଟ୍ ଭିତରେ ଇଏ ମୋବାଇଲ ରେଡ଼ମି ନୋଟ୍ 4 ବ୍ଲାଷ୍ଟ ହେଇଛି। ତ ସେଇ ବିଷୟରେ ମୁଁ ଆପଣଙ୍କୁ ନ୍ୟୁଜ୍ ଦେବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ନ୍ୟୁଜ୍ ମୋତେ ସାକ୍ଷୀ.କମ୍, ଯାହାକି ଗୋଟିଏ ନ୍ୟୁଜ୍ ୱେବସାଇଟ୍ରୁ ମିଳିଲା। ତ ଆପଣ ବି ମୁଁ ଦେଖାଇ ଦେଉଛି, ଦେଖ ସ୍କ୍ରିନ୍ରେ, ଆପଣ ବି ସେଠି ଭିଜିଟ୍ କରି ଦେଖିପାରନ୍ତି। 13 ଅଗଷ୍ଟ 2017, ଏଣିକି ରବିବାର ଦିନ ଏହି ଘଟଣାଟି ଘଟିଛି। ତ ମୁଁ ଭାବିଲି, ଯଦି ମୋ ଫ୍ରେଣ୍ଡସ୍ ମାନେ, ଏଣିକି ମୋ ସବସ୍କ୍ରାଇବର୍ ମାନେ ଯଦି ଏମ୍ଆଇର ନୋଟ୍ 4 ଚଲାଉଥିବେ, ତ ସେମାନଙ୍କୁ ମୁଁ ଏଇ ଭିଡ଼ିଓ ଦ୍ୱାରା ସତର୍କ କରିପାରିବି। ଏହି ଘଟଣାଟି କେଉଁ ଜାଗାରେ ଏବଂ କାହାର ମୋବାଇଲ ଫାଟିଛି, ଅଧିକ କିଛି ଜାଣିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଏବଂ ପ୍ରତ୍ୟେକ ଦିନ କିଛି ନୂଆ ହେଲ୍ପଫୁଲ୍ ଟେକ୍ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ କେସ୍ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଥିରେ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଟେକ୍ନିକାଲ୍ ଏବଂ କମେଡ଼ି ଭିଡ଼ିଓ ଅପଲୋଡ଼ କରାଯାଉଛି, ଯାହାଫଳରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଏମ୍ଆଇର ରେଡ଼ମି ନୋଟ୍ 4ଟି ଯେଉଁ ଗୋଟେ ଲୋକର ପକେଟରେ ଫାଟିଛି, ଏଇ ଘଟଣାଟି ପୂର୍ବ ଗୋଦାବରୀ ଜିଲ୍ଲାର ରାବଲପଲ୍ଲୀ ଗାଁରେ ଏଇ ଘଟଣାଟି ଘଟିଛି। ତ ଏଇ ମୋବାଇଲ ଫାଟିବାର ମାଲିକ ନାଁ ହେଉଛି ପୂଜା ସୂର୍ଯ୍ୟ କିରଣ। ତ ସୂର୍ଯ୍ୟ କିରଣ 20 ଦିନ ତଳେ ଏଇ ଏମ୍ଆଇ ରେଡ଼ମି ନୋଟ୍ 4ଟିକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। ତ ମୋବାଇଲଟିକୁ ସେ ନିଜେ ପକେଟରେ ରଖି ବାଇକ୍ରେ ଘରୁ ଯାଇଥିଲେ। ତ ଘରୁ ଯିବା ବେଳେ ବାଟରେ ଏଇ ଘଟଣାଟି ଘଟିଥିଲା, ଯିଏକି ତାଙ୍କ ପକେଟରେ ଏଇ ଏମ୍ଆଇ ରେଡ଼ମି ନୋଟ୍ 4ଟି ବ୍ଲାଷ୍ଟ ହେଇଥିଲା। ବ୍ଲାଷ୍ଟ ହେଲା ପରେ ସୂର୍ଯ୍ୟକିରଣଙ୍କ ଗୋଡ଼ରେ ବହୁତ ବଡ଼ କ୍ଷତଟିଏ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଭାବନ୍ତୁ, ଯଦି ଇଏ କାନ ପାଖରେ, ଯଦି କଲ୍ କରିବା ସମୟରେ କାନ ପାଖରେ ଫାଟିଥାନ୍ତା, ତ କେମିତି ପରିସ୍ଥିତିଟା ହେଇଥାନ୍ତା? ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ସବସ୍କ୍ରାଇବରମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ଏମ୍ଆଇର ରେଡ଼ମି ନୋଟ୍ 4 ଚଲାଉଛନ୍ତି, ତ ଟିକେ ଜଗି ରଖି ଚଲାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଦେଖୁଛନ୍ତି କି ଏଇଭଳି କିଛି କେତେ ଭିଡ଼ିଓ ଭାଇରାଲ୍ ହେଇଯାଉଛି ୟୁଟ୍ୟୁବରେ କି ଏମ୍ଆଇର ରେଡ଼ମି ନୋଟ୍ 4 ବ୍ଲାଷ୍ଟ ହେଇଯାଉଛି, ତ ଯଦି ଆପଣ କିଛି ଏଇଭଳି କିଛି ନୂଆ ନୂଆ ଟେକ୍ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଆମ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଥିରେ କିଛି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମିଳିବ, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ।